ହାଇ, ଏଇଟା ଆକ୍ଚୁଆଲି ଆମେ ରଜ ପର୍ବ ସୁଟ୍ କରୁଛୁ ତ ତାର ବିହାଇଣ୍ଡ ମାନେ ଆମେ କେମିତି ସୁଟ୍ କରୁଛୁ ତା ଝଲକଟା ବର୍ତ୍ତମାନ ଆପଣ ଏଇ ମାଧ୍ୟମରେ ଦେଖିପାରୁଥିବେ। ଆମେ ଆକ୍ଚୁଆଲି ବହୁତ ଏନ୍ଜୟ କରୁଛୁ, ଗୋଟେ ଏମିତି ଜାଗା ଆସିଛୁ ଯେଉଁଠିକି ଗୋଟେ କଥା ହେଉଛି ନେଟୱାର୍କ ନାହିଁ, ଫୋନ୍ ଲାଗୁନାହିଁ, କାହା ସହିତ କଥା ହେଇପାରୁନୁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁମାନଙ୍କୁ ଆମେ ଭେଟୁଛୁ ତାଙ୍କ ହୃଦୟ ବିରାଟ ବଡ଼। ଭାରି ବଢ଼ିଆ ଲାଗୁଛି, ଆପଣମାନେ ବି ଏଇଭଳିଆ ଜାଗାକୁ ଆସନ୍ତୁ ଆଉ ଟିକେ ଜୀବନରେ କିଛି ମୁହୂର୍ତ୍ତ ବଞ୍ଚି ଯାଆନ୍ତୁ। नमस्कार दर्शक बंधु, रजर ढेर सारा शुभेच्छा आपणको। परदा पछरु मो कंठस्वर आपणको चिन्ह लागि पारे अचिन्ह भी लागि पारे, किंतु परदा उपरे पोपिंदर को आपण ठीक चिन्ह पारिथिबे। आमो ओडिसार स्टार एंकर पोपिंदर एथर अर्गस टीम सह रज पाळुछंती, गाँ बुलुछंती, मौज भी करुछंती। ए दृश्य हेउछि केन्दुझर बांसपाळर। ଆମ ସୁଟିଂ ସେଟ୍ରେ ରଜକୁ ଆପଣ ଭେଟିବା ପୂର୍ବରୁ ଏ ଦୃଶ୍ୟ ପ୍ରସ୍ତୁତି ପର୍ବର। କ୍ୟାମେରା ପଛର ନାୟକମାନେ ଏଠି ଏକାଠି ଛାଳନାଳ ହେଲେଣି। ହ୍ୟାଲୋ, କାନ୍ଧରେ ଗାମୁଛା, ମୁଣ୍ଡରେ ଟୋପି, ସାଥିରେ ପୋପି, ମାନେ ଆମ ପୋପିନ୍ଦର ଭାଇ, ଯାହାକୁ ଦେଖି ଆପଣ ଅନୁମାନ କରିପାରୁଥିବେ ଆମ ରଜ ଏଥର ଭଲ ଜମିବ। ବ୍ୟୁଟିଫୁଲ ମାନେ ଆମର ଗୋଟେ ଶବ୍ଦରେ କହିବା ବ୍ୟୁଟିଫୁଲ, ଯାହା ଏଇଠି ଘଟୁଛି ସତରେ ଭାରି ବ୍ୟୁଟିଫୁଲ, ବହୁତ ବଢ଼ିଆ ଲାଗୁଛି। ଭାରି ଭିନ୍ନ ଭିନ୍ନ ମାନେ ପ୍ରଥାଙ୍କର ଯାହା ଆମେ ଏଇଠି ଦେଖୁଛୁ ସହଜରେ ବହୁତ କମ୍ ଆମକୁ ଦେଖିବାକୁ ମିଳେ ଆମ ଅଞ୍ଚଳରେ। ଯେହେତୁ ମୁଁ ମାଲକାନଗିରିରୁ ଆସିଛି ତ ମୁଁ ଅଳ୍ପ ବେଶୀ ମୁଁ ଟିକେ ରିଲେଟ୍ କରିପାରୁଛି, ଅଦରୱାଇଜ୍ ଉପକୂଳ ଅଞ୍ଚଳରେ ଏଇଗୁଡ଼ା ଦେଖିବାକୁ ମିଳେ ନାହିଁ ଯାହା ଆଜି ଆମେ ଏଇଠି ଦେଖୁଛୁ। ଆମ ସାଙ୍ଗରେ ଅଛନ୍ତି ଖୁସି ନା ସେ କିଛି ଆପଣଙ୍କ ବିଷୟରେ କହିବେ? ଆଉ ଆମ ସହିତ ଅଛନ୍ତି ଖୁସି, ଯେ ସବୁବେଳେ ଖୁସି କ'ଣ କହିବେ, ଖୁସି ହେଇକି ଖୁସି କହିବେ ବର୍ତ୍ତମାନ। ମୋର ତ ଏଇଟା ନୂଆ ଏକ୍ସପିରିଏନ୍ସ, ମୁଁ ନିଜେ କନଫ୍ୟୁଜ୍ ଅଛି କ'ଣ କହିବି, ଦେଖୁଛି ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ କରୁଛି। ଏବେ ଦୋଳି ଖେଳିକି ଆସିଲେ, ଦୋଳି ଖେଳି ପୁରା ଝାଳ ହେଇଗଲାଣି, ଝାଳ ଝାଳ ପାନି ପାନି। ଅସଜଡ଼ା ଦୃଶ୍ୟମାନଙ୍କୁ ସଜାଡ଼ିବା ପରେ ଆମେ ଆପଣଙ୍କୁ ଭଲ ଦେଖାଉ, ବାଜି ଭିଡ଼ିଓ ସବୁକୁ କୁଲାରେ ପାଛୁଡ଼ି କେବଳ ଭଲ ତକ ଆପଣଙ୍କୁ ପହଞ୍ଚାଇ ଦେଉ। କୁଲା କଥା ପଡ଼ୁ ପଡ଼ୁ ଥରେ ଦେଖିଲେ ଏଠି କୁଲାରେ କ'ଣ ଥୁଆ ହୋଇଛି, ଓହୋ ରଜ ପ୍ରିପାରେସନ ପରା। ଚଲାରେ ଚଲିଆ ହେଲା ପରେ କୁଲାକୁ ଓହ୍ଲାଇ ପଡ଼ିଛି ଚାଉଳ ଚୁନା। ବାହାରେ ଚୁଟି ଚିଙ୍କି ପିଙ୍କିଙ୍କ ବାଗୁଡ଼ି ଖେଳକୁ ଏଠି ଢିଙ୍କିର କୁଟ୍ କୁଟ୍ ଶବ୍ଦ, ବାହ ଗୋଟେ ଚମତ୍କାର ଅନୁଭବ। ଶୁଣିଲେ ଶୁଣିଲେ ଆମ ଆଙ୍କର ଖୁସି କ'ଣ କହୁଛନ୍ତି? ରଜ ପର୍ବ ଆରମ୍ଭ ହେବା ପୂର୍ବରୁ ସବୁ ପ୍ରସ୍ତୁତି ପାଖାପାଖି ସରିଲାଣି। ଆମ ଉପକୂଳିଆଙ୍କ ଭଳି ଉତ୍ତର ଓଡ଼ିଶାର ରଜ ନୁହେଁ, ଏଠି ପ୍ରସ୍ତୁତି ଟିକେ ଆଗରୁ ଆରମ୍ଭ ହୁଏ। ତିନି ଦିନ କାଳ ଠାକୁର ପୂଜା ବନ୍ଦ ପରା, ସେଇଥିପାଇଁ ଏଠି ପୂଜା ହେଉଛି। ଖାଲି ଭିତରେ ପୂଜା ହେଉଛି ତାହା ନୁହେଁ, ଏଠି ଖୋଳ, ତାସା, ଚାଙ୍ଗୁ ଭଳି ବାଦ୍ୟଗୁଡ଼ିକ ବି ପୂଜା ହେଉଛି, କାରଣ ପୂଜା ସରିଲେ ବାଜା ବାଜିବ, ଅସଲ ଖେଳ ଜମିବ।
सबु दृश्य आपणको देखाइबा सम्भवपर नुहे तथापि जेतिकि पारिबो देखाइबो आउ आपणकठु प्रतिश्रुति नै जाउछु आम कार्यक्रम अल्बत देखिबे 14, 15 आउ 16 तारिख राति 8:30 अर्गस न्यूज्रे गोटे नियरअप प्रचेष्टा आमे चेष्टा करुचु कि रज पाइका आमे किछटा भल सेलिब्रेसन करिपारु गोटे सुंदर जगाकु आसिछु छोट गाँटीए केउंझरर एते सुंदर सुंदर लोक अछन्ति आम पाखरे से मैंने आमको बहुत सुंदर सुंदर जिनस शिखाऊँ रज केमती मना जाए सर पूजा पाठ सब सर मुझे तो किसी भी जान नी एट आसिक सब नुआ नुआ जिनस शिखुची बहुत सुंदर प्रचेषा करम चेल तो आसतु आप एंजय करम सहित खिमजी ज्वेलर्स प्रेजेन्स रज पर्व परंपरा आम मटी।